ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ପଞ୍ଚମ ଦିନରେ ପହଞ୍ଚିଲା ୟୁକ୍ରେନ ସହ ରୁଷିଆର ଯୁଦ୍ଧ। ରାଜଧାନୀ କିଭ୍ ନିକଟରେ ଚାଲିଛି ସଂଘର୍ଷ। ରୁଷର ବିମାନ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି। ୟୁକ୍ରେନ ସଂକଟର ସମାଧାନ ପାଇଁ ବସିଲା ମିଳିତ ଜାତିସଂଘ ସାଧାରଣ ପରିଷଦର ଜରୁରୀ ବୈଠକ। 40 ବର୍ଷ ପରେ ବସିଥିବା ବୈଠକ ଉପରେ ସାରା ବିଶ୍ୱର କୂଟନୈତିକ ମହଲର ନଜର। ବେଲାରୁଷ ସୀମାନ୍ତରେ ରୁଷ ଓ ୟୁକ୍ରେନ ପ୍ରତିନିଧି ଦଳଙ୍କ ମଧ୍ୟରେ ପ୍ରଥମ ଆଲୋଚନା। ରୁଷର ଆକ୍ରମଣ ପରେ ବସିଲା ବୈଠକ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ପ୍ରତିବନ୍ଧ ପରେ ଅର୍ଥବ୍ୟବସ୍ଥା ଉପରେ ରାଷ୍ଟ୍ରପତି ପୁଟିନଙ୍କ ଗୁରୁତ୍ୱାରୋପ। ରୁଷରେ ଋଣ ଉପରେ ବଢିଲା ସୁଧ ହାର। ମଣିପୁର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 6 ଜିଲ୍ଲାର 38 ଆସନରେ ଭୋଟ ଗ୍ରହଣ। ଅପରାହ୍ନ ସୁଦ୍ଧା 67.53% ମତଦାନ। ରାଜଧାନୀ ଇମ୍ଫାଲରେ ଭୋଟ ଦେଲେ ରାଜ୍ୟପାଳ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋରଦାର। ମହାରାଜଗଞ୍ଜ ଓ ବାଲିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ସଭା। ପରିବାରବାଦୀମାନେ ରାଜ୍ୟର ଅର୍ଥବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଦେଇଥିଲେ ବୋଲି ଅଭିଯୋଗ କଲେ ମୋଦି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ତୋଫାନୀ ପ୍ରଚାର। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଉଦ୍ୟମ ଜାରି। ଅପରେସନ ଗଙ୍ଗା ଅଭିଯାନରେ ସାମିଲ ହେଲା ଏୟାର ଇଣ୍ଡିଆ ଏକ୍ସପ୍ରେସ। ୟୁକ୍ରେନ ଫେରନ୍ତାଙ୍କ ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଚେନ୍ନାଇରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପରବର୍ତ୍ତୀ କନକ୍ଲେଭ। ଭବିଷ୍ୟତ ପ୍ରତି ଲକ୍ଷ୍ୟ ରଖି ଦୂରଦୃଷ୍ଟି ସମ୍ପନ୍ନ ଆର୍ଥିକ ବିକାଶ ଯୋଜନା କରାଯାଇଛି ବୋଲି ସୂଚନା ଦେଲେ ଅର୍ଥମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପ୍ରତି ପ୍ରଦାନ କରାଯାଇଛି ସର୍ବାଧିକ ଗୁରୁତ୍ୱ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନରେ ରେକର୍ଡ ଭାଙ୍ଗିଲା ବିଜେଡି। ବିଜେପି ଓ କଂଗ୍ରେସ ଧରାଶାୟୀ। ଶଙ୍ଖ ଧରିଲେ ବହୁ ବିଶିଷ୍ଟ ବିରୋଧୀ ନେତା। ବିଜେଡିର ଏକତରଫା ବିଜୟରେ ବିରୋଧୀ ବିସ୍ମିତ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବରଗଡ଼ ଓ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ବସ୍ତୁତଃ ମୂଳପୋଚ। ମୁଖ୍ୟମନ୍ତ୍ରୀ ନବୀନଙ୍କ ବ୍ୟକ୍ତିତ୍ୱ ଓ ବିକାଶ ମନ୍ତ୍ର ହିଁ ବିଜୟର ମୁଖ୍ୟ କାରଣ ବୋଲି ମତ ଦେଲେ ବିଜେଡି ନେତୃବୃନ୍ଦ। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ଜାଗର ଯାତ୍ରା ପାଇଁ ଜାରି ହେଲା କଟକଣା। ମାର୍ଚ୍ଚ 1 ତାରିଖ ଭୋର 5ଟାରୁ 2 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା ଜାରି। ୟୁକ୍ରେନରୁ ଫେରିଥିବା କିଛି ଓଡ଼ିଆ ଛାତ୍ରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣିଲେ ସେମାନଙ୍କ ଅନୁଭୂତି। 5T ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 9ରେ ଯାଞ୍ଚ। 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ। ମାର୍ଚ୍ଚ 24ରେ ମତଦାନ ଓ 26ରେ ଗଣତି। ପଞ୍ଚାୟତ ନିର୍ବାଚନ ଫଳ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା। ପୁଇନ୍ତଳା ଥାନା ଜୁହାପଦର ଗ୍ରାମରେ ଯୁବକକୁ ବୁଜାଲିରେ ଆକ୍ରମଣ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପ୍ରଜ୍ୱଳନ କରାଯାଇଛି ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ପାର୍ବତୀ ସାଗର ନିକଟରେ ଆନୁଷ୍ଠାନିକ ଭାବେ ଏହି ଦୀପକୁ ପ୍ରଜ୍ୱଳିତ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର, 2.5 ଫୁଟ ଗଭୀର ଏହି ବୃହତ ଦୀପରେ ପ୍ରାୟ 2.5 କ୍ୱିଣ୍ଟାଲ ଘିଅ ଢଳାଯିବ। ପଙ୍କୋଦ୍ଧାର ଏକାଦଶୀ ଠାରୁ ମହାଶିବରାତ୍ରୀ ପର୍ଯ୍ୟନ୍ତ ଏହି ଦୀପ ପ୍ରଜ୍ୱଳିତ ହେବ। ଶିବରାତ୍ରୀ ବା ଜାଗର ଦିନ ମହାଦୀପ ଉଠିବା ପରେ ଏହି ବୃହତ ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ଏହି ଦୀପ ପ୍ରଜ୍ୱଳନ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ସମାଜସେବୀ ରାମକୃଷ୍ଣ ହୁତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ନେହେରୁ ଯୁବକେନ୍ଦ୍ର ପୁରୀର ମିଳିତ ଆନୁକୂଲ୍ୟରେ କ୍ୟାରିୟର ଗାଇଡାନ୍ସ ଆଣ୍ଡ କାଉନ୍ସେଲିଂ ଫର ୟୁଥ ବିଷୟକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଆଲୋଚନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା।
ପଶ୍ଚିମବଙ୍ଗ ପୁରୁଲିଆ ସ୍ଥିତ ଏସ୍କେବି ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ପ୍ରଫେସର ଅପୂର୍ବ ଶାହା ବିଶିଷ୍ଟ ଅତିଥି ଏବଂ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଏନ୍ଆର୍ଏସ୍ ତାତାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ର ପରିଚାଳନା କରିଥିଲେ କ୍ୟାରିୟର ଆଣ୍ଡ କାଉନ୍ସେଲିଂ ସେଲ୍ର ସଂଯୋଜକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ରାଜନୀତି ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ଉପଯୁକ୍ତ କ୍ୟାରିୟର ଚୟନ, ଦିଗ୍ଦର୍ଶନ ଓ ପରାମର୍ଶ ଦ୍ୱାରା ଜୀବନରେ ସଫଳତା ମିଳିଥାଏ। ଶେଷରେ ନ୍ୟାୟ ବିଭାଗର ଆଚାର୍ଯ୍ୟ ଡକ୍ଟର ଜେ ଜୟମାଣିକ୍ୟ ଶାସ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କୀ ମହାନବ ପୁରୀ। ଫୋନ ନମ୍ବର 06752255382 255383 2553384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସ୍ଥାନୀୟ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ବିଶିଷ୍ଟ ବୈଜ୍ଞାନିକ ସିଭି ରମଣଙ୍କ ସ୍ମୃତିରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲର ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମୁଖ୍ୟ ତପନ କୁମାର ରାଉତ ଅତିଥି ଭାବେ ଯୋଗଦେଇ ବିଜ୍ଞାନ କ୍ଷେତ୍ରରେ ସିଭି ରମଣଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର TRL କୃଷାକି ରି ଫ୍ୟାକ୍ଟ୍ରିଜ ଲିମିଟେଡର ପରିଚାଳକ ହିମାଂଶୁ କୁମାର ମହାନ୍ତି ସାମ୍ପ୍ରତିକ ସମୟରେ ବିଜ୍ଞାନର ପ୍ରୟୋଗ ଓ ଉପଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ବୈଜ୍ଞାନିକମାନଙ୍କ ଫଟୋଚିତ୍ର ପ୍ରଦର୍ଶନ, ପତ୍ରବାଚନ ଓ ବିଜ୍ଞାନ ଗୀତ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ବିଷୟବସ୍ତୁକୁ ନେଇ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନଙ୍ଗ ଉଦୟ ବଳ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଆଚାର୍ଯ୍ୟ ସୁଶାନ୍ତ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ସୀମାଞ୍ଚଳ ପଣ୍ଡା ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟ ଧନେଶ୍ୱର ସୁନ୍ଦରାୟ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ୱୁଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ୍। କଣ୍ଟାକ୍ଟ ନମ୍ବର
8763492296 and 7008349593. ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजम्यहम् परित्राणाय साधूनां विनाशायश्च दुष्कृतां धर्मसंस्थापनार्थाय संभवामि युगे युगे। ए युक्ति के अनादि कालरु प्रचलित होई आसुछि। समयर कालचक्ररे जेतेबेळे समाजरे धर्म ध्वंस होइजाए, जेतेबेळे अधर्मिंकर ଦୌରାତ୍ମ ବୃଦ୍ଧି ପାଇଥାଏ, ଯେତେବେଳେ ଧର୍ମ ନାଶ ହୋଇଯାଏ, ସେତେବେଳେ ଧରାପୃଷ୍ଠକୁ ଭଗବାନ ଅବତରଣ କରନ୍ତି ମାନବ ରୂପରେ ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଧରାପୃଷ୍ଠରେ ମାନବ ରୂପୀ ଅବତାର ନେଲେ, ସେତେବେଳେ ଧର୍ମ ସଂସ୍ଥାପନା ଦିଗରେ ତାଙ୍କୁ ସହାୟତା କରିବା ପାଇଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏହି ପଞ୍ଚ ପାଣ୍ଡବ ତାଙ୍କୁ ଧର୍ମ ସଂସ୍ଥାପନ କରିବାରେ ସହାୟତା କରିଥିଲେ। ସେହି ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇ ପଞ୍ଚ ପାଣ୍ଡବ ବନବାସ କରିଥିଲେ। ସେହି ବନବାସ ସମୟରେ ବ୍ରହ୍ମଗିରି ଅଞ୍ଚଳର ଏହି ଖାଣ୍ଡବନ ସ୍ଥଳୀକୁ ସେମାନେ ଆସିଥିଲେ। କୋଶେ ଦୁଇ କୋଶ ଦୂରରେ ବିଭିନ୍ନ ସ୍ଥାନରେ ସେମାନେ ଶକ୍ତି ଉପାସନା କରିଥିଲେ, ଶିବ ଉପାସନା କରିଥିଲେ, ଶିବ ଆରାଧନା କରିଥିଲେ। ଶୈବ ଧର୍ମର ପ୍ରଚାର ପ୍ରସାର ସେଇଠାରୁ ଆରମ୍ଭ ହୋଇଥିଲା। ଶୈବ ଧର୍ମର ପ୍ରସାର ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଶୈବ ପୀଠମାନ ଗଢ଼ି ଉଠିଥିଲା। ସେହି ସମୟରେ ମଧ୍ୟ ପଞ୍ଚ ପାଣ୍ଡବଙ୍କୁ ଖୋଜିବା ପାଇଁ କର୍ଣ୍ଣ ସେ ମଧ୍ୟ ତାଙ୍କ ପିଛା କରି ପଛେ ପଛେ ଆସିଥିଲେ ଏହି ଖାଣ୍ଡବନକୁ, ଏବଂ ସେ ମଧ୍ୟ ଶୈବ ଉପାସନା କରିଥିଲେ, ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ଜାଗାରେ ହାସିନୀପୁର, ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁ ଛକଠାରୁ 3.5 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଘଞ୍ଚ ଜଙ୍ଗଲରେ ପଡ଼ୁଛି କର୍ଣ୍ଣେଶ୍ୱର ମନ୍ଦିର। କର୍ଣ୍ଣ ଏହିଠାରେ ଶିବଙ୍କୁ ଆରାଧନା କରିଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ଏ ମନ୍ଦିରର ନାମ କର୍ଣ୍ଣେଶ୍ୱର ମନ୍ଦିର। ଆସନ୍ତୁ ଯିବା ମାଳିନୀ ଶ୍ରୀକ୍ଷେତ୍ର। ଏହି ପୁଣ୍ୟ କ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପରମ ପାବନ ଦେବଭୂମି ରୂପେ ପରିଚିତ। ନୀଳାଚଳ ଧାମରେ ନୀଳାଦ୍ରିନାଥ ଅର୍ଚ୍ଚିତ ହେଉଥିବା ବେଳେ ଏହି କ୍ଷେତ୍ରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଅନେକ ପ୍ରସିଦ୍ଧ ଦେବାଳୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ଥିଲା ବ୍ରହ୍ମାଙ୍କର ତପସ୍ୟା ଭୂମି। ବ୍ରହ୍ମାଙ୍କ ନାମାନୁସାରେ ଏହି ସ୍ଥାନର ନାମ ବ୍ରହ୍ମଗିରି ନାମରେ ନାମିତ ହୋଇଥିବା କୁହାଯାଏ। ସୁନୀଳ ସାଗର ଓ ନୀଳାମ୍ବୁ ଚିଲିକା ହ୍ରଦର ତଟବର୍ତ୍ତୀ ଅଞ୍ଚଳ ପରିପୂର୍ଣ୍ଣ ପ୍ରାକୃତିକ ଶୋଭା ସମ୍ପଦରେ। ସବୁଜ ଅରଣ୍ୟାନୀ ଏହାର ପରିବେଶକୁ ଶୋଭାମଣ୍ଡିତ କରିଛି। ପୌରାଣିକ ଯୁଗରେ ଏହି ଅଞ୍ଚଳରେ ପରିବ୍ୟାପ୍ତ ଥିଲା ବିସ୍ତୃତ ବନଭୂମି, ଘଞ୍ଚ ଜଙ୍ଗଲ ଓ ସ୍ୱାପଦ ସଂକୁଳ ଥିଲା ଏହି ଇଲାକା। ମହାଭାରତର ବନ ପର୍ବରେ ବର୍ଣ୍ଣିତ ଖାଣ୍ଡବ ବନ ଏହି ଅଞ୍ଚଳରେ ଅବସ୍ଥିତ ଥିଲା ବୋଲି
ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଅବସ୍ଥିତ ବିଭିନ୍ନ ମନ୍ଦିରକୁ ନେଇ ରହିଛି ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ। ସମୟ ସ୍ରୋତରେ ତାହା ହଜିଯାଇ ନାହିଁ, ଜୀବନ୍ତ ରହିଛି ଜନମାନସରେ। ଶ୍ରେଷ୍ଠ କୌରବ ଦୁର୍ଯ୍ୟୋଧନଙ୍କ ଦ୍ୱାରା ନିର୍ବାସିତ ହେବା ପରେ ପାଣ୍ଡବ ପଞ୍ଚ ଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଞ୍ଚାଳୀଙ୍କ ସହ ଏହି ବନଭୂମିରେ ଏକଦା ଅଜ୍ଞାତ ବାସ କରିଥିଲେ। ସେହି ସମୟରେ ପଞ୍ଚଭ୍ରାତାଙ୍କ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଶିବ ପୂଜନ କରାଯାଇଥିଲା। ସେମାନଙ୍କ ଦ୍ୱାରା ଅଙ୍କିତ ଶିବଲିଙ୍ଗମାନେ ପରବର୍ତ୍ତୀ ସମୟରେ ପାଣ୍ଡବ ପଞ୍ଚଭ୍ରାତାଙ୍କ ନାମରେ ନାମିତ ହୋଇଥିଲେ। ପାଣ୍ଡବମାନଙ୍କୁ ଠାବ କରିବାକୁ ଆସି କୁନ୍ତୀ ପୁତ୍ର କର୍ଣ୍ଣ ଏହି ଖାଣ୍ଡବ ବନରେ ପହଞ୍ଚିଥିଲେ ଓ ସେ ମଧ୍ୟ ଶିବାର୍ଚ୍ଚନା କରିଥିଲେ। କର୍ଣ୍ଣଙ୍କ ଦ୍ୱାରା ଉପାସିତ ଶିବଲିଙ୍ଗ ଏବେ ବି ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଅର୍ଚ୍ଚିତ। ଏହି ଶିବଲିଙ୍ଗ ବୀର କର୍ଣ୍ଣେଶ୍ୱର ନାମରେ ଖ୍ୟାତ। ନିଘଞ୍ଚ ନିକାଞ୍ଚନ ଅରଣ୍ୟ ମଧ୍ୟରେ ରହିଛି ଏହି ଶିବ ମନ୍ଦିର। ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁ ଠାରୁ ତଳକୁ ପ୍ରାୟ 3.5 କିଲୋମିଟର ଅଙ୍କା ବଙ୍କା ରାସ୍ତା ଅତିକ୍ରମ କରିଗଲେ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଦୃଷ୍ଟିପଥାରୂଢ ହୁଏ ବୀର କର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ହାସିନପୁର ମୌଜାରେ ଏହି ମନ୍ଦିର ଅବସ୍ଥିତ। ଭୂପତନର ପ୍ରାୟ 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ ଓ ବୀର କର୍ଣ୍ଣେଶ୍ୱରଙ୍କ ଚଳନ୍ତି ପ୍ରତିମା। ଏହି ମନ୍ଦିର କେବେ ନିର୍ମିତ ସେ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ମିଳେ ନାହିଁ। ଅଧଏକର ଜମି ମଝିରେ ରହିଛି କର୍ଣ୍ଣେଶ୍ୱରଙ୍କ ମନ୍ଦିର ଓ ତାହାର ମୁଖଶାଳା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ରୋଷଶାଳା ଓ ଏକ କୂପ। ମନ୍ଦିରର ବାମ ପାର୍ଶ୍ୱରେ ବିଦ୍ୟମାନ ପାର୍ବତୀଙ୍କ ମୂର୍ତ୍ତି ଓ ତଳେ ପାଦୁକ କୁଣ୍ଡ। ମନ୍ଦିରର ପଶ୍ଚାତ ପାର୍ଶ୍ୱରେ କାର୍ତ୍ତିକେଶ୍ୱର ଓ ବାମ ପାର୍ଶ୍ୱରେ ଗଣେଶଙ୍କ ମୂର୍ତ୍ତି ରହିଛି। ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପ୍ରାଚୀନ ଶିବ ମନ୍ଦିର। ମନ୍ଦିର ବେଢ଼ାରେ ରହିଛି ନଡ଼ିଆ, ଗୁଆ ଓ ବେଲଗଛ। ଅତ୍ୟନ୍ତ ସୁନ୍ଦର ନିରବ ନିର୍ଜନ ପରିବେଶ ଯୋଗୁଁ ଧ୍ୟାନ ଓ ଏକାଗ୍ରତା ପାଇଁ ଏହି ମନ୍ଦିର ପ୍ରକୃଷ୍ଟ ସ୍ଥାନ। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମିତ ହୋଇଥିଲେ ମଧ୍ୟ ତାହା ଭାଙ୍ଗି ରୁଜିଗଲାଣି। ମନ୍ଦିର ସମ୍ମୁଖରେ ରହିଛି ମଣ୍ଡପ ଓ ବଉଳ ଗଛ। ଏହା ଛଡ଼ା ମନ୍ଦିର ସାମ୍ନାରେ ତୁଳସୀ ବଗିଚା ରହିଛି। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିର ଅବସ୍ଥିତ ଥିବା ହାସିନପୁର ଗ୍ରାମରେ ବାସ କରନ୍ତି ସବୁ ଜାତିର ଲୋକ। ପୂଜାରୀ, ବଢ଼େଇ, କରଣ, ନାପିତ ଆଦି 102 ପରିବାର ଏହି ଗ୍ରାମର ଅଧିବାସୀ। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜାରେ 4 ଘର ମାଳି ମହାପାତ୍ର ସେବାୟତ ନିୟୋଜିତ। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ପ୍ରାତ୍ୟହିକ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ସହ ଭୋଗରାଗ କରିଥାନ୍ତି। ଠାକୁରଙ୍କ ନୀତି ଆରମ୍ଭ ହୁଏ ସକାଳ ଆଳତୀରୁ। ଆଳତୀ ପରେ ଠାକୁରଙ୍କୁ ବାଳଭୋଗ ଅର୍ପିତ ହୁଏ। ବାଳଭୋଗରେ ସମର୍ପିତ ହୁଏ ଚୂଡ଼ା ଘଷା ଓ କଦଳୀ। ମଧ୍ୟାହ୍ନରେ କରାଯାଏ ଶଙ୍ଖୁଳି ଭୋଗ। ରୋଷଶାଳାରେ ଅର୍ଣ୍ଣ ଓ ଡାଲମା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ଏହାପରେ ଦିବା ପହୁଡ଼ ହୁଏ। ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହେବା ପରେ ପହୁଡ଼ କରାଯାଏ। ଏହି ମନ୍ଦିରରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ମକର ସଂକ୍ରାନ୍ତି ବୀର କର୍ଣ୍ଣେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ। ଦୋଳଯାତ୍ରା ମଧ୍ୟ ଅନ୍ୟତମ ପ୍ରମୁଖ ପର୍ବ ରୂପେ ପାଳିତ ହୋଇଥାଏ। ଏହି ଅବସରରେ ଠାକୁରଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଦୋଳଯାତ୍ରା ସମୟରେ ବୀର କର୍ଣ୍ଣେଶ୍ୱର ବିମାନରେ ବିଜେ କରି ପଟୁଆରରେ ଶାହାଜାହାନପୁର, ଜେନାପୁର, ଗୋଖରା, ବାଲିସାଇ, ହାସିନପୁର ଆଦି 5 ଖଣ୍ଡ ଗାଁ ପରିକ୍ରମା କରନ୍ତି। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଭୋଗ ଅର୍ପଣ କରାଯାଏ। ଦୋଳଯାତ୍ରା ଅବସରରେ ଠାକୁର 5 ଦୋଳ ଓ 10 ଦୋଳକୁ ଯାଆନ୍ତି। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜା ବାବଦ ଖର୍ଚ୍ଚ ସେବକମାନେ ତୁଲାଇଥାନ୍ତି ଚଳନ୍ତି ଯଜମାନମାନଙ୍କ ପ୍ରଦତ୍ତ ଅର୍ଥରେ। ଏହି ମନ୍ଦିର ଏହି ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ରହିଛି ଉତ୍ତମ ପରିବେଶ ମଧ୍ୟରେ ତାର ରୀତିନୀତି କିଭଳି ଚାଲୁଛି, ସେବାୟତ କ'ଣ କହୁଛନ୍ତି, କିଭଳି ଏଠି ଲୋକମାନେ ଆସୁଛନ୍ତି, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ? ବାବୁଲି ମହାପାତ୍ର। ଆପଣ କେତେ ବର୍ଷ ଧରି ଏଠି ସେବା ପୂଜା କରୁଛନ୍ତି? ବର୍ତ୍ତମାନ ଗାଁ ଗଣ୍ଡା ହେଲା କଲୁ, ସଂସାର ହେଲା କଲୁ, ଆମର ଏଠି ସେବା ପୂଜା ସଦାବେଳ ପାଇଁ। ଆପଣଙ୍କର କ'ଣ ଇଏ ବଂଶାନୁକ୍ରମିକ ସେବା? ହଁ। ମନ୍ଦିରର ଉତ୍ପତ୍ତି, ମନ୍ଦିର ନିର୍ମାଣ ସମ୍ପର୍କରେ କିଛି କହିପାରିବେ? ମା, ଏ ମନ୍ଦିର କିଏ କରିଛି ଆମେ କହିପାରିବୁନି। ଏଇ ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର ଅଛି, ଏ ମନ୍ଦିରରେ ଆପଣ ସେବା କରୁଛନ୍ତି, ଏ ପାଖ ଆଖରେ ତ ଜନବସତି ନାହିଁ, ଆପଣଙ୍କୁ ଡର ଭୟ କିଛି ଲାଗୁ? କିଛି ନାହିଁ, କିଛି ନାହିଁ, ଡର ଭୟ କିଛି ନାହିଁ। କାହିଁକି ଠାକୁରଙ୍କୁ ଆଶ୍ରା କରିଛନ୍ତି? ଠାକୁରଙ୍କୁ ଆଶ୍ରା କରିକି ଅଛୁ ବର୍ତ୍ତମାନ। ଆଚ୍ଛା, ଏ ମନ୍ଦିରର ରୀତିନୀତି କେମିତି ଚାଲୁଛି? ରୀତିନୀତି ବର୍ତ୍ତମାନ ସକାଳେ ପୂଜା ଧଜା ବାଳଭୋଗ ହେଉଛି, ବର୍ତ୍ତମାନ ଧୂପ ହେଉଛି, ବର୍ତ୍ତମାନ ଅର୍ଣ୍ଣ ଡାଲମା ଧୂପ ହେଉଛି,
ରାତିକି ବର୍ତ୍ତମାନ ପହୁଡ଼ ହେଉଛି, ବର୍ତ୍ତମାନ ସନ୍ଧ୍ୟାବେଳେ ହେଉଛି, ବିଭିନ୍ନ ପ୍ରକାର କାମ ଠାକୁରଙ୍କର ନୀତିନିୟମ ହେଉଛି ସବୁ କଥା। ଏ ପାଖ ଆଖରେ ତିନି ଖଣ୍ଡ ଗ୍ରାମ ରହିଛି, ଏ ଗ୍ରାମବାସୀମାନେ ମଧ୍ୟ ଏଠିକି ଆସୁଛନ୍ତି। ହଁ, ଏ ଗ୍ରାମବାସୀ ଶନିବାର ସଂକ୍ରାନ୍ତି ସୋମବାର ଆସି ସବୁ ପହଞ୍ଚୁଛନ୍ତି, ତାଙ୍କର କାମଦାମ ସବୁ ଏଠି ହେଉଛି। ଏଠି ମନ୍ଦିରକୁ ଆସିବା ପାଇଁ ରାସ୍ତାର ଏତେ ଅବ୍ୟବସ୍ଥା, ରାସ୍ତା ଠିକ୍ ନାହିଁ, ଏ ସମ୍ପର୍କରେ ଆପଣଙ୍କର ଯିଏ ଏଠି ଲୋକପ୍ରତିନିଧି ଅଛି ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି? ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ଯାହା ଚାଲିଛି ରାସ୍ତା ପାଇଁକା, ସଞ୍ଜୟ ବର୍ମା ଆମର ମୂଳରୁ କିଛି ନଥିଲା, ଏଇଟାକୁ 4 କୋଟି କେତେ ଟଙ୍କା ସାଂକ୍ସନ କରିବ, ହାସିନପୁର ସାହାଜନପୁର ରାସ୍ତା ବର୍ତ୍ତମାନ ହେଉଛି, ଠାକୁରଙ୍କ ପାଖକୁ କିଛି ଆସିବ ବୋଲିକା ଯୋଜନା ଚାଲିଛି, ଏପର୍ଯ୍ୟନ୍ତ ହେଇପାରୁନି। ଯେତେ ଆଗରୁ ଅବ୍ୟବସ୍ଥା ଥିଲା ବର୍ତ୍ତମାନ କିଛି ନଥିଲା, ଏମିତି ଟିକେ ଟିକେ ବର୍ତ୍ତମାନ ଯୋଗାଡ଼ଯନ୍ତ୍ର ଚାଲିଛି ଆଉ। ଯଦି ପୂର୍ଣ୍ଣାଙ୍ଗ ଭାବରେ ଏ ମନ୍ଦିର ହେଇଯାଆନ୍ତା ତାହେଲେ ଗୋଟେ ପର୍ଯ୍ୟଟନସ୍ଥଳୀ ହୁଅନ୍ତା ନାହିଁ? ହଁ, ନିଶ୍ଚିନ୍ତ ହୁଅନ୍ତା। ସେଥିପାଇଁ ଆପଣଙ୍କର ଉଦ୍ୟୋଗ କ'ଣ ରହିଛି? ଆମର କର୍ତ୍ତବ୍ୟ ଯେତିକି ସେବକ ଲୋକ ଆମେ ସେତିକି କରୁଛୁ, ଗାଁ ଗହଳି କଥା, ବର୍ତ୍ତମାନ ଆମେ ଆଉ କ'ଣ ବଡ଼ କଥା କିଛି କରିପାରିବୁ? ଗାଁ ତରଫରୁ ଦାବି ହେଉନି? ଗାଁ ତରଫରୁ ଦାବି ହେଇକି କିଛି କରୁଛନ୍ତି। ସେବାୟତ ମାନଙ୍କର କିଛି କିଛି ଚାଷ ଜମି ମଧ୍ୟ ରହିଛି, କିନ୍ତୁ ପାଣି ଅଭାବରୁ ଚାଷ ହୋଇପାରେ ନାହିଁ। ବିଧାୟକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ ଅର୍ଥରେ ମନ୍ଦିରର ପାଚେରୀ ନିର୍ମାଣ କରାଯାଇଥିଲେ ମଧ୍ୟ ଏବେ ତାହା ଭଗ୍ନ ଅବସ୍ଥାରେ। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ପକ୍କା ରାସ୍ତା ନାହିଁ, ବାଲି ରାସ୍ତା ଦେଇ ମନ୍ଦିରକୁ ଯିବାକୁ ପଡ଼େ। ଏହା ସତ୍ତ୍ୱେ ଆଖପାଖ ଅଞ୍ଚଳର ଭକ୍ତମାନେ ବୀରକର୍ଣ୍ଣେଶ୍ୱରଙ୍କ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ବିଧାନ ଓ ମନ୍ଦିର ନିକଟକୁ ପକ୍କା ସଡ଼କ ନିର୍ମାଣ କରାଗଲେ ଏହି ପ୍ରାଚୀନ ଶୈବପୀଠ ଏକ ସୁନ୍ଦର ଓ ଦର୍ଶନୀୟ ସ୍ଥାନରେ ପରିଣତ ହୋଇପାରନ୍ତା। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆମେ ଆପଣମାନଙ୍କୁ ଅବଗତ କରାଉଥିଲୁ କର୍ଣ୍ଣେଶ୍ୱର ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର। ଏ ମନ୍ଦିର ସମ୍ପର୍କରେ ଆମେ ବିବିଧ କଥା ଆଲୋଚନା କରିଛୁ, ଆପଣମାନଙ୍କୁ ଜଣାଇଛୁ। ଛୋଟିଆ ମନ୍ଦିର ହେଲେ ମଧ୍ୟ ଏଇ ଯେଉଁ ବାତାବରଣ ଭିତରେ, ଯେଉଁ ପରିବେଶ ଭିତରେ ଏ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଅତ୍ୟନ୍ତ ଉତ୍ତମ ପରିବେଶ, ଅତ୍ୟନ୍ତ ଉତ୍ତମ ପର୍ଯ୍ୟଟନସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ପରିବେଶ ଭିତରେ ବେଲ ଗଛ ରହିଛି, ଗୁଆ ଗଛ ରହିଛି, ମନ୍ଦିର ପରିବେଶ ବାହାରେ, ପରିସର ବାହାରେ ରହିଛି କଦମ୍ବ ଗଛ ରହିଛି, ବଉଳକୋଳି ଗଛ ରହିଛି, ଏବଂ ଏ ମନ୍ଦିରର ଛୋଟିଆ ସ୍ଥାନରେ ହେଲେ ମଧ୍ୟ ମନ୍ଦିରର ଉଚ୍ଚତା ଅଧିକା ନୁହେଁ, ଖୁବ୍ ହେଲେ 25 ଫୁଟରୁ 30 ଫୁଟ ମଧ୍ୟରେ ହେବ। ମନ୍ଦିର ଭିତରେ ମାତ୍ର 4 ପାହାଚ ତଳକୁ ଓହ୍ଲାଇଲେ ଶିବଲିଙ୍ଗ ଦର୍ଶନ କରିବେ ଆପଣମାନେ। ଯଦି ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯିବ ବୋଲି ରାଜ୍ୟ ସରକାର ଅନୁଭବ କରନ୍ତେ ତାହେଲେ ଏହା ଏକ ଉତ୍ତମ ପରିବେଶ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇପାରନ୍ତା, ଏହା ଆଜି ଆମର ହୃଦବୋଧ ହୋଇଛି। ଏବଂ ପୁରୀକୁ ଆସୁଥିବା, ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ ପର୍ଯ୍ୟଟନସ୍ଥଳୀର ଆବଶ୍ୟକତା ରହୁଛି। ଯଦି ଜଣେ ପର୍ଯ୍ୟଟକ ବା ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ 3 ଦିନ ପାଇଁ ଆସୁଛି ତାହେଲେ ତା ପାଇଁ 3 ଦିନର ରହଣି ପାଇଁ ସେଭଳି ପରିଦର୍ଶନର କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ପଞ୍ଚକୋଶୀରେ ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର, ଯୁଧିଷ୍ଠିରେଶ୍ୱର ରହିଛନ୍ତି, ଏହି ମନ୍ଦିରଗୁଡ଼ିକୁ ଯଦି, ଏହି ପ୍ରାଚୀନ ଐତିହ୍ୟଗୁଡ଼ିକୁ ଯଦି ପୁନରୁଦ୍ଧାର କରାଯାଏ ଏବଂ ଏହାକୁ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଯାଏ ତାହେଲେ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିବେ ଏବଂ ଏଠାକାର ଲୋକମାନେ ମଧ୍ୟ ଉପକୃତ ହେବେ, ଏଠାକାର ଅଧିବାସୀମାନେ ମଧ୍ୟ ଉପକୃତ ହେବେ ତଥା ପର୍ଯ୍ୟଟକମାନେ ମଧ୍ୟ ବହୁତ ଆନନ୍ଦିତ ହେବେ। ତେଣୁ ରାଜ୍ୟ ସରକାରଙ୍କର ଏହା ଉପରେ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ, ଏଠାକାର ଯିଏ ଲୋକପ୍ରତିନିଧି ରହିଛନ୍ତି ତାଙ୍କର ମଧ୍ୟ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ, ତାହେଲେ ଏହା ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନସ୍ଥଳୀରେ ପରିଣତ ହେବ। ପ୍ରତିଧ୍ୱନି ଆଜି ଆପଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି, ଏହାପରେ ଆପଣ ଅବଗତ ହେଲା ପରେ ଆପଣ କ'ଣ କହିବେ କୁହନ୍ତୁ ନା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ।
ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.3°C ଓ ସର୍ବନିମ୍ନ ତାପମାତ୍ରା 22.0°C ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73% ଥିବା ବେଳେ ଅପରାହ୍ନରେ 76% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।